ନମସ୍କାର, ଜୟ ଜଗନ୍ନାଥ। ତ ଜାଣିପାରୁଥିବେ ଆପଣମାନେ, ଆମର ପୂର୍ବରୁ ଭିଡ଼ିଓ ଦେଖୁଥିବେ, ଯେହେତୁ ମୁଁ ଜଣେ ହେଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପର୍ସନ୍। ମୋ ମିସେସ୍ ମୋତେ କିଡ଼ନୀ ଡୋନେଟ୍ କରିଥିଲେ। ଆମେ 2 ବର୍ଷ ହେଲା ଆମର କିଡ଼ନୀ ମୋର ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଆମେ 2 ଜଣ ସୁସ୍ଥ ଅଛୁ, ସୁସ୍ଥ ଭାବେ ଜୀବନ ଅତିବାହିତ କରୁଛୁ। କହିବାର କାରଣ ହେଲା ଯେ ଆମେ କେଉଁଭଳି ଭାବେ 2 ବର୍ଷ ପରେ ଜୀବନଯାପନ ଆମେ ଅତିବାହିତ କରୁଛୁ। ଯାହାକୁ ଯେ ଲୋକମାନେ ଯେ କିଡ଼ନୀ ଯେଉଁ କୁହନ୍ତି, କିଡ଼ନୀ ନାଁ ଶୁଣିଲେ ଡର ଲାଗେ, ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଶୁଣିଲେ ଆଉ ତ ଭୟ ଲାଗୁଥିବ। ପ୍ରକୃତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲେ କେଉଁଭଳି ଜଣେ ଚଳୁଥିବ ଏବଂ ସେ କିଛି କାର୍ଯ୍ୟ କରିପାରିବ କି ନାହିଁ, ଗାଡ଼ି ଚଲେଇ ପାରିବ କି ନାହିଁ, କି ନୀତିଦିନିଆ କାର୍ଯ୍ୟ ଯାହା ବି ଅଛି କିଛି କରିପାରିବେ କି ନାହିଁ, କେବଳ ବିଛଣାରେ ପଡ଼ିବେ। ତ ତାପରେ ସମସ୍ତଙ୍କର ଦ୍ୱନ୍ଦ୍ୱ ଥିବ, ଆମର ମଧ୍ୟ ଦ୍ୱନ୍ଦ୍ୱ ଥିଲା। ତ ନିହାତି ଭାବେ 2 ବର୍ଷ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ସୁସ୍ଥ ଭାବେ ଅତିବାହିତ କରୁଛୁ। ତ ମୁଁ ଗାଡ଼ି ଚଲେଇ ପାରୁଛି, ଆପଣଙ୍କର ନିତ୍ୟଦିନ ଯାହା ବି କାର୍ଯ୍ୟ କରିପାରୁଛି। ଏଭଳି ଭାବେ ମୋ ମିସେସ୍ ମଧ୍ୟ ସେ କିଡ଼ନୀ ଡୋନେଟ୍ କରି ତାଙ୍କର କିଛି ଅସୁବିଧା ନାହିଁ, ସେ ମଧ୍ୟ ସୁସ୍ଥ ଭାବେ ଜୀବନଯାପନ କରୁଛନ୍ତି। ପୂର୍ବରୁ ମଧ୍ୟ ଆମ ମିସେସ୍, ମୁଁ ନିଜେ ଆମେ ଆସିଥିଲୁ, କହିଥିଲୁ, ଆପଣମାନେ ଦେଖିଥିବେ। ତ ଏଇଭଳି ଭାବେ ଜୀବନଯାପନ କରୁଛୁ। କିଛି 2 ବର୍ଷ ହେଲା ଆମେ ଜୀବନ ଆମର ନୂଆ ଜୀବନ ପାଇଛୁ। ଈଶ୍ୱରଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦରୁ ସୁସ୍ଥରେ ଜୀବନଯାପନ କରୁଛୁ। ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଲା ଯେ କେଉଁଭଳି ଭାବେ ହେଲା, ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆମର ପ୍ରତିଦିନ ଯେଉଁ ମୋର ଲାଇଫଷ୍ଟାଇଲ୍ କିଭଳି ଚାଲିଛି, ତାପରେ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଯାହା ଚେଷ୍ଟା କରିବି ଯେ ଆପଣମାନଙ୍କୁ ମୋର କିଭଳି ଜୀବନଶୈଳୀ ଚାଲିଛି ତାପରେ ଦେଖାଇ ପାରିବି, କାହିଁକିନା ସାହସ ଆପଣମାନେ ବାନ୍ଧିପାରିବେ। ତ ଏଇଭଳି ଭାବେ ଯେଉଁ ଭିଡ଼ିଓଟି ଆଜି କରିବାର କାରଣ ହେଲା ଯେ କିଡ଼ନୀ ଯାହାର ଡିଜିଜ୍ ହୋଇଛି ସେ ଭୟ କରିବାର ନାହିଁ, କାହିଁକିନା କିଡ଼ନୀର ତ ଯାହା ବି ହେଲେ ତା'ର କିଡ଼ନୀ ପ୍ରତିରୋପଣ ତ ହେଲେ ମଣିଷ ବଞ୍ଚିପାରିବ, କିନ୍ତୁ ତା'ର କିଡ଼ନୀର 2 ଡାଇଲିସିସ୍ ଆଉ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ହେଲା ସବୁଠାରୁ ମାନେ ସୁନ୍ଦର, ଯାହାକି ଆପଣ ଟ୍ରାନ୍ସପ୍ଲାଣ୍ଟ ହେଲେ ପୂର୍ବ ଭଳି ଜୀବନଯାପନ କରିପାରିବେ। ଡାଇଲିସିସ୍ରେ ଆପଣ ଆମେ ମଧ୍ୟ ହୋଇଥିଲୁ, ଯାହାକି ବହୁତ ରେଷ୍ଟ୍ରିକ୍ସନ୍ ରହେ ବଞ୍ଚିବା ପାଇଁ, ଚଳିବା ପାଇଁ ବହୁତ ବଞ୍ଚିଯାଆନ୍ତି ମଣିଷ, କିନ୍ତୁ ଚଳିବା ପାଇଁ ଟିକେ କଷ୍ଟ ଲାଗେ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ହେଲେ ପୂର୍ବ ଭଳି ମଣିଷ ଯେଉଁଭଳି ଥିଲା ସେଭଳି ଚଳିଯାଏ, ତା ଭିତରେ ମଧ୍ୟ କିଛି ନା କିଛି ରେଷ୍ଟ୍ରିକ୍ସନ୍ ଥାଏ। ତ ଏଇଭଳି ଭାବେ ଜୀବନଯାପନ କରୁଛୁ, ସମସ୍ତେ ଭଲରେ ଅଛୁ, ଆପଣମାନେ ମଧ୍ୟ ଭଲରେ ଥିବେ। ଏଭଳି ମୋର ଏବେ କିଛି ଦିନ 2 ବର୍ଷ ହେଲା ଯେଉଁ ଜୀବନଯାପନ କଷ୍ଟରେ ଜୀବନ ଅତିବାହିତ କରୁଥିଲି, ଏବେ ବାହାରକୁ ବାହାରି ଜୀବନ ଉପଭୋଗ କରୁଛୁ। ତ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନଙ୍କୁ ମୋର ଯେଉଁ ବି କାର୍ଯ୍ୟଶୈଳୀ ରହିଛି ତା'ର ଭିଡ଼ିଓ କିଛି କରିବି ଏବଂ ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନେ ଆଶୀର୍ବାଦ ରଖିବେ। ତ ଏଇଭଳି ଭାବେ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଜୀବନ ଆଗକୁ ବଢ଼ିପାରିବୁ। ଏବଂ ଯେଉଁ ନୂଆ ଦୁନିଆ ଦେଖୁଛୁ, ନୂଆ ଦୁନିଆରେ ମଣିଷ ତ ପୂର୍ବରୁ ଯାହା ଆମର ଥିଲା ତା ତ ଯାହା ତ ରହିଥିଲା, କିନ୍ତୁ ଏବେ ଆମେ କେମିତି ସୁନ୍ଦର ଭାବେ ଜୀବନ ଅତିବାହିତ କରୁ, କିଛି ନା କିଛି ପରର ସେବା କରୁ, ସମସ୍ତଙ୍କ ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।